ଗତକାଲି ସକାଳେ ବିଶ୍ୱାସ ସୂତ୍ର ଖବର ପାଇ ପାଣିକୋଇଲି ପୋଲିସ ପାଣିକୋଇଲି ଟାଉନରେ ଥିବା ଗୋଟେ ହୋଟେଲ ଉପରେ ଚଢ଼ା କରିଥିଲେ। ସେଥିରେ ଦେହ ବ୍ୟବସାୟରେ ଲିପ୍ତ ଥିବା 6 ଜଣ ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଆଉ ସେ କେସ୍ର ଯେ ଭିକ୍ଟିମ୍ ଯେ ତାକୁ ଆମେ ରେସ୍କ୍ୟୁ କରିଛୁ, ତାକୁ ସଷ୍ଟେ ହୋମ୍କୁ ପଠାଇଛି, ଫଲୋଅପ୍ ଆକ୍ସନ୍ ନେଉଛୁ। ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।